ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ପରିବାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ପଞ୍ଚାୟତ ମୋହନପୁର ଛକ ନିକଟରେ ରାସ୍ତା କଡ଼ରେ ବସବାସ କରୁଥିବା ଅବହେଳିତ ନିଷ୍ପେଷିତ ବିଶ୍ୱନାଥ ହେମ୍ବ୍ରମଙ୍କ କଥା। ପରିବାର କହିଲେ ବର୍ତ୍ତମାନ ଚାରିଜଣ ଝିଅ ସ୍ତ୍ରୀଙ୍କୁ ନେଇ ଛିଣ୍ଡା ପଲିଥିନ ତଳେ ଜୀବନ ବିତାଉଛନ୍ତି। ଅଭାବ ଅନାଟନ ଯୋଗୁଁ ପୁଅ କଲିକତାରେ ଏକ ହୋଟେଲରେ କାମ କରେ। ଗତ ବର୍ଷ ବାତ୍ୟାରେ ଘରେ ଶୋଇଥିବା ସମୟରେ କାନ୍ଥ ଭୁଶୁଡ଼ି ଗଲା, ଘର ଚାଳ ଭୂଇଁରେ ଲାଗିଗଲା। ବହୁ କଷ୍ଟରେ ଭଗବାନଙ୍କ ଆଶୀର୍ବାଦରେ ଚାରି ପ୍ରାଣୀଙ୍କ ଜୀବନ ବଞ୍ଚିଲା। ଏହାପରେ ଭଙ୍ଗା ଘରେ ରହିବା ତାଙ୍କ ପାଇଁ କଷ୍ଟକର ହେଲା। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ କହିଲେ ମଧ୍ୟ କେହି ଶୁଣିଲେନି। ଶେଷରେ ପ୍ରଶାସନ ଦେଇଥିବା ଛୋଟ ପଲିଥିନ ତଳେ ଜୀବନ ବଞ୍ଚିବାର ସଂଘର୍ଷ ଆରମ୍ଭ କରିଥିଲେ। ଆର୍ଆଇ ଡିପାର୍ଟମେଣ୍ଟ ଆମକୁ ମୋହନପୁର ଆର୍ଆଇ ଆମକୁ ଜରି ପଲିଥିନ ଉଠାଇ ଦେଇଛନ୍ତି। ଖରା ବର୍ଷା ଆମେ ଏଇଠି ଏଇଠି ରହିକି ବାସିନ୍ଦା ହେଇକି ସବୁ ମାଆ ଝିଅ ପୁଅ ସମସ୍ତେ ରହିଛେ। ଆମେ କ'ଣ କରିବା ସାର୍, ସବୁ ସରକାରକୁ ଆପ୍ଲାଏ କରିଛୁ ଏତେ ଦିନ, ଆମକୁ ଆମ ପାଇଁ ଘର ଗୋଟେ ମିଳିପାରି ନାହିଁ। ଆମ କଥା ସରପଞ୍ଚ କେହି ଆମ କଥା ବୁଝୁନାହାନ୍ତି। ଏ ତୁଫାନରେ ଭାଙ୍ଗି ଯାଇଛି, ଆଉ କିସ କରିବା, ବର୍ଷାରେ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ତ ସରକାର ଘର ବି ମିଳିନି, ଆଉ ସେମିତି ଜରି ଖାଞ୍ଚିକି ରହିଛି, ଆଉ କିସ କରିବା। କେତେ ଦିନ ହେଲା ଏମିତି ଜରି ଖାଞ୍ଚିକି ରହିଛ? ବର୍ଷେ ହେଇଗଲାଣି, ଗଲା ବର୍ଷ କଥା, ଆଉ ଏ ବର୍ଷ ବର୍ଷେ ହେଇଗଲାନି, କେହି ଶୁଣୁଛନ୍ତି ତମ କଥା ନା? ବର୍ଷା ଆସିଲେ ଜୀବନ ବଞ୍ଚାଇବା ପାଇଁ ଜୀବନ ଯୁଦ୍ଧ ଆରମ୍ଭ ହୋଇଯାଏ। ବର୍ଷା ପବନରେ ପଲିଥିନ ଉଡ଼ିଯାଏ। ନିଜର ଗଚ୍ଛିତ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଝଡ଼ ତୋଫାନ ସହିତ ସଂଘର୍ଷ କରିବା ପାଇଁ ପଡ଼େ। ବହୁ କଷ୍ଟରେ ବର୍ଷା ସହିତ ସଂଘର୍ଷ କରି ଗାଈଗୋରୁଙ୍କ ଜୀବନ ବଞ୍ଚାଇବା ପାଇଁ ପଡ଼େ। ଭିଟା ମାଟି ଛଡ଼ା କିଛି ନାହିଁ। ବିଶ୍ୱନାଥ ଦିନ ମଜୁରିଆ, ଝିଅ ଓ ସ୍ତ୍ରୀ ପରଘରେ କାମ କରନ୍ତି। ମହୁଲ ଗୋଟାଇ ଶାଳପତ୍ର ତୋଳି ଅର୍ଥ ଉପାର୍ଜନ କରନ୍ତି। ସେଥିରେ ବହୁ ଅଭାବ ଅନାଟନରେ ଦିନ କଟୁଛି। ଘର ଭାଙ୍ଗି ଯାଇଛି ପବନ ବାତ୍ୟାରେ, ବର୍ଷା ହେଇକି ଭାଙ୍ଗି ଯାଇଛି, କାନ୍ଥ ପାତ ସବୁ ଭାଙ୍ଗି ଯାଇଛି, ଆଉ ସେଇ ଘରେ ତ ରହି ହେଉନି, ତେଣୁ କିରପଲ ଖାଞ୍ଚିକି ରହୁଛି। ସରକାର ତ ଘର ଫର କିଛି ଦେଉନାହାନ୍ତି, ଯେତେ ଅନୁରୋଧ କଲେ ବି ଦେଉନାହାନ୍ତି, ଆଉ ଦେଲେ ବି ତ ଏତେ ଥର ଆପ୍ଲାଏ କରାହେଇଛି କିନ୍ତୁ ଆସିନି ଘର ଗୁଡ଼ା। ସରକାର ମାଳମାଳ ଯୋଜନା କରୁଥିବା ବେଳେ ଯୋଗ୍ୟ ହିତାଧିକାରୀ କିନ୍ତୁ ଯୋଜନାରୁ ବଞ୍ଚିତ। ବିଶ୍ୱନାଥ ନୁହନ୍ତି ଏପରି ବହୁ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ। ତେବେ ସରକାରୀ ଯୋଜନା କାହା ପାଇଁ, କ'ଣ କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା, ତାହା ବଡ଼ ପ୍ରଶ୍ନବାଚୀ। ଘର ତାଙ୍କର ଭାଙ୍ଗି ଯାଇଛି, ଛିଣ୍ଡା ପାଲ ଜରିଆରେ ଜୀବନ କଟୁଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ କେବେ ୟାଙ୍କ ଘରେ ପହଞ୍ଚନ୍ତି ଏବଂ ୟାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରୁଛନ୍ତି। ମୟୂରଭଞ୍ଜ ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋହନପୁର, ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।